500 ବର୍ଷ ପୂର୍ବେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମଗ୍ର ବିଶ୍ୱର ଜୀବମାନଙ୍କର ପରମର୍ଥ କଲ୍ୟାଣ ନିମନ୍ତେ ସାରା ଭାରତ ବର୍ଷରେ ପଦଯାତ୍ରା କରି ସଂକୀର୍ତ୍ତନ ଆନ୍ଦୋଳନ ମାଧ୍ୟମରେ ଭଗବାନଙ୍କ ଦିବ୍ୟ ନାମର ପ୍ରଚାର କରିଥିଲେ। ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ତାଙ୍କର ପରମ ଆରାଧ୍ୟ ଗୁରୁଦେବଙ୍କ ଆଦେଶ ଏବଂ ପ୍ରେରଣା ପ୍ରାପ୍ତ ହୋଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସଂକୀର୍ତ୍ତନ ଆନ୍ଦୋଳନକୁ ସଫଳ କରିବା ପାଇଁ ସମଗ୍ର ବିଶ୍ୱରେ 108 ମନ୍ଦିର ନିର୍ମାଣ କରି ହରିନାମ ସଂକୀର୍ତ୍ତନ ପ୍ରଚାର, ପାଶ୍ଚାତ୍ୟ ଜଗତରେ ଶ୍ରୀ ଜଗନ୍ନାଥ ରଥଯାତ୍ରା, ପ୍ରସାଦ ବିତରଣ, ଗୋଶାଳା, ଗୁରୁକୁଳ ଇତ୍ୟାଦି କାର୍ଯ୍ୟ ମାଧ୍ୟମରେ ସମଗ୍ର ବିଶ୍ୱରେ ସନାତନ ଧର୍ମ ଏବଂ ସଂସ୍କୃତିର ବିପୁଳ ଭାବରେ ପ୍ରଚାର କରିଥିଲେ ଏବଂ ବିଶ୍ୱ ଦରବାରରେ ଭାରତର ଗୌରବ ପ୍ରତିଷ୍ଠା କରିଥିଲେ। ଏହି ସନାତନ ସଂସ୍କୃତିର ପ୍ରଚାର ପ୍ରତିଟି ଗ୍ରାମ ଏବଂ ନଗରରେ ହେବା ପାଇଁ ଶୀଲ ପ୍ରଭୁପାଦ ତାଙ୍କର ପ୍ରିୟତମ ଶିଷ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଲୋକନାଥ ସ୍ୱାମୀ ମହାରାଜଙ୍କୁ ବଳଦ ଗାଡ଼ି ମାଧ୍ୟମରେ ପାଦରେ ଚାଲି ଚାଲି ପ୍ରଚାର କରିବା ପାଇଁ ଆଦେଶ ଦେଇଥିଲେ। ତାଙ୍କର ଏହି ନିର୍ଦ୍ଦେଶ ଅନୁସାରେ 21 ସେପ୍ଟେମ୍ବର 2021 ପବିତ୍ର ରାଧାଷ୍ଟମୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମପୀଠ ଶ୍ରୀ ଧାମ ମାୟାପୁର ନବଦ୍ୱୀପରୁ ଶୁଭାରମ୍ଭ ସହ ଶ୍ରୀକ୍ଷେତ୍ର ପୁରୀଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଓଡ଼ିଶାରେ ବର୍ତ୍ତମାନ ପ୍ରତିଟି ନଗର, ଗ୍ରାମ ଏବଂ ପରପଲ୍ଲୀରେ ପଦଯାତ୍ରା ଜାରି ରଖିଛନ୍ତି। ଚିନ୍ତା ହେଇକି ପାଶିମାଲ ଦେଇକି ଜମନିକିରା ହେଇକି ଦେବଗଡ଼ ପର୍ଯ୍ୟନ୍ତ ତାକୁ ଆମ ସ୍ୱାଗତ କରିଛୁ ଆମ ଗାଁରେ। ଆଉ ଏଠି ଆମ ଗାଁରେ ବହୁତ ବଡ଼ ବଢ଼ିଆ ଭାବେ ପ୍ରଚାର ହେଇଥିଲା, ଭଗବତ ଗୀତା ସେବା ହେଇଥିଲା, ଆଉ ପ୍ରଭୁଜୀ ମାନେ ବହୁତ ବଢ଼ିଆ କୀର୍ତ୍ତନ କରିଥିଲେ। ଏମିତି ମାନେ ଗାଁ ଦିଗେ ଆଗରୁ ଏମିତି କେବେ ଦେଖିନଥିଲେ, ତଥାପି ସମସ୍ତେ ବହୁତ ଖୁସି ହେଇଥିଲେ। ପ୍ରସାଦ ସେବା ହେଇଥିଲା, ତାପରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତାପରେ ଆମର କୀର୍ତ୍ତନ ବି ବହୁତ ବଢ଼ିଆ ହେଇଥିଲା। ତାପରେ ଆମର ଏଇ ଆମର ଯେଉଁ ବଳଦ ମାନେ ପ୍ରଭୁଙ୍କ ସେବାରେ ଯେଉଁ ଲାଗିଛନ୍ତି ସେନ ତାଙ୍କର ବି ବହୁତ ସୁନ୍ଦର ଲୋକନୀୟ ଆକର୍ଷଣ କରିଥିଲେ ସବୁ ଜଣ ମାନେ ସବୁ ଗ୍ରାମବାସୀଙ୍କୁ, ସମସ୍ତେ ଦେଖିକି ବହୁତ ଖୁସି ହେଇଥିଲେ। ତ ଆପଣମାନେ ଦେଖୁଛନ୍ତି ଯେଉଁ ଯାତ୍ରା, ତ ଏ ଯାତ୍ରା ମାୟାପୁର ବାହାରିକି କଲିକତା ହେଇକି ଆମର ଜଗନ୍ନାଥ ପୁରୀ, ପୁରୀରୁ ଏବେ ସମ୍ପୂର୍ଣ୍ଣ ଆମର ଓଡ଼ିଶା ଭ୍ରମଣ କରୁଅଛି। ଏବେ ଆମେ ଯେଉଁ ସମ୍ବଲପୁର ଜିଲ୍ଲାରେ ଅଛୁ, ଏବେ ଆମେ ଯାଉଛୁ ଦେବଗଡ଼, ଦେବଗଡ଼ରୁ ଅନୁଗୁଳ, ତାଲଚେର, ଢେଙ୍କାନାଳ ହେଇକି ଫେର୍ ଏ ଯାତ୍ରା କେନ୍ଦୁଝର ହେଇକି ଫେର୍ ମାୟାପୁର ଯିବ। ତ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି କି ଆମର ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମର ଯେଉଁ ମୂଳ ଗ୍ରନ୍ଥ ଏ ଭଗବତ ଗୀତାକୁ ପ୍ରଚାର କରିବା। ଇଏ ହେଉଛି ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ଇସ୍କନ ତରଫରୁ ଯାତ୍ରା ଭ୍ରମଣ କରୁଅଛି। ଆମର ସଂସ୍ଥାପକ ଆଚାର୍ଯ୍ୟ ଅଭୟଚରଣ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ତାଙ୍କର ଶିଷ୍ୟକୁ କହିଲେ କି ତୁମେ ଗାଁ ଗାଁରେ ଏ ବଳଦ ଗାଡ଼ି ମାଧ୍ୟମରେ ପ୍ରଚାର କର। ବିଶେଷ କରିକି ଏ ଯାତ୍ରା ମାଧ୍ୟମରେ ଆମର ଏଇ କଳିଯୁଗର ଯୁଗ ଧର୍ମ ହରିନାମକୁ ପ୍ରଚାର କରିବା, ଗୀତା ଭାଗବତକୁ ପ୍ରଚାର କରିବା, ଆର୍ ବିଶେଷ କରିକି ଗୋମାତାକୁ ପ୍ରଚାର କରିବା ଉଦ୍ଦେଶ୍ୟ ନେଇକି ସେ ଆଜିକାଲି ଆମେ ସମସ୍ତେ ଆଉ ଗାଈ ରଖୁନାହାନ୍ତି, ଗାଈଙ୍କର ସେବା କରୁନାହାନ୍ତି, ଆମର ନିଜର ସଂସ୍କୃତି ଆମେ ଭୁଲି ଯାଇଛନ୍ତି। ଆଉ ସେଇଥିପାଇଁ ଆମେ ଏଇଟା ଗାଁ ଗାଁରେ, ନଗର ନଗରରେ, ଘର ଘରରେ ତ ଭ୍ରମଣ କରି ଆମେ ଏଇ ଦର୍ଶାଉଛୁ କି ଏଇ ଜଣାଉଛୁ କି ଆପଣମାନେ ସମସ୍ତେ ଗୀତା ରଖନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ତୁଳସୀ ଗଛ ଘରେ ଲଗାଇକି ତୁଳସୀ ମାଆଙ୍କର ସେବା କରନ୍ତୁ। ତ ଏହି ସବୁ ପ୍ରଚାର କରିବା ଉଦ୍ଦେଶ୍ୟ ନେଇ ଏ ଯାତ୍ରା ଭ୍ରମଣ କରୁଅଛି। ପ୍ରତ୍ୟେକ ଦିନ 10 କିଲୋମିଟର 12 କିଲୋମିଟର ପାଦରେ ଚାଲି ଚାଲି ଯାତ୍ରା ଭ୍ରମଣ କରୁଅଛି। ସାଥିରେ ଆମେ 20 ଜଣ ଭକ୍ତ ଅଛନ୍ତୁ, 3 ବଳଦ ଅଛି, 1 ରଥ ଅଛି, ସେମିତି ଗାଁ ଗାଁ ଯାଇକି ଏହି ହରିନାମକୁ ପ୍ରଚାର କରୁଅଛୁ। ଏହି ପରିପ୍ରେକ୍ଷୀରେ 2 ଦିନ ହେଲା ଜମନକିରା ଅଞ୍ଚଳର ଫାସିମାଲ ଗ୍ରାମରେ ରହି ଶ୍ରୀମଦ୍ ଭାଗବତ ଗୀତା, ଦିବ୍ୟ ହରିନାମ ସଂକୀର୍ତ୍ତନ, ପ୍ରସାଦ ବିତରଣ ଏବଂ ପ୍ରବଚନ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ସ୍ୱାମୀ ଧରିକ୍ମୟ ଦାସ, ସ୍ୱାମୀ ଅସିତ ଦାସ, ଚୈତନ୍ୟ ଦାସ, ସୁମଙ୍ଗଲ ଦାସ, ନମଧନ ଦାସ ପ୍ରମୁଖ ସାମିଲ ହୋଇ ପ୍ରଚାର କାର୍ଯ୍ୟକୁ ସଫଳ ମଣ୍ଡିତ କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।